ବୁକ୍ ଉପରେ ଟିକେ ମନ ଲଗା। ଜେଜେ ମୁଁ ବା ଡେଲି ଡେଲି ବୁକ୍ ଉପରେ ଧ୍ୟାନ ଦଉଛି। କାଇଁ କୋଉ ବୁକ୍ ଦେଖେ? ଜେଜେ ତମେ କଣ ପୁରା ଆଜି ଖରାରେ ଠିଆ ହେଇଥିବା ସିଟ୍ ଭଳି ତାକୁ ଯାଇଛ? କଣ ହେଇଛି କି? କଣ କହିବି ରେ କାଠିଆ, ମୁଁ ଚା ପିଇବା ସମୟରେ ତୋର ସେଇ କୁଳାଙ୍ଗାର ଦୁଇ ସାଙ୍ଗ ମୋ ଆଗରେ ଆସି ସିଗାରେଟ ଆଣିଛନ୍ତି। ମୁଁ କଣ ଟିକେ ଶିଷ୍ଟାଚାର ବୋଲି କିଛି ନାହିଁ। ଠିକ ଠିକ ଠିକ। ବିଲେଇ ଆଗରେ ମାଛ ଭାଜି ଖାଇବ, ବିଲେଇକି ଯଦି ନଦବ ବିଲେଇକି କଷ୍ଟ ତ ଲାଗିବ ନିଶ୍ଚୟ। କଣ କହିଲୁ କିରେ? ସେ କିଛି ନୁହେଁ ଜେଜେ। ତୁ ସବୁବେଳେ ସେଇ ପାଜଳାମିଆ କଥା। ତୋ ବାପା କହୁଥିଲା ତୁ ପିଣି ପାଠରେ ନାହିଁ କି ସାଠରେ ନାହିଁ। ଛାଡ଼ ମୋ ବାପା କଥା, ସବୁବେଳେ ମିଛ କୁହନ୍ତି। ଆଚ୍ଛା ଜେଜେ ଗୋଟେ ପ୍ରଶ୍ନ ପଚାରିବି? ପଚାର। 9 କେତେ? 62। ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି ଦିଦି ମତେ ପଚାରିଥିଲେ 9 କେତେ, ମୁଁ କହିଥିଲି 70। ଯେତେବେଳେ ସପ୍ତମରେ ପଢିଲି କହିଲି 71। ମୁଁ କଣ ଧୀରେ ଧୀରେ 72 ପାଖକୁ ଯାଉନି? ମୋର କଣ ପାଠ ପଢାରେ ଇମ୍ପ୍ରୁଭମେଣ୍ଟ ହଉନି? ବାବାରେ ତୁ ଷଷ୍ଠରୁ ପୁରା ନଷ୍ଟ। ଷଷ୍ଠରୁ ପୁରା ନଷ୍ଟ। ଏପରି ଏପରି ଯଦି ଇମ୍ପ୍ରୁଭମେଣ୍ଟ କରିବୁ ତେବେ ମୋ ବୟସରେ ମେଟ୍ରିକ ପରୀକ୍ଷା ଫେଲ ହବୁ। ହେଇ ତ ବାପା ଆଇଲେଣି ଆଉ ପୁରା ଚାଳିବି। ଆରେ କାଠିଆ, ଆଜି ବାପା କଣ ଟ୍ୟୁସନ ଯାଇନ? ବାପା ମୁଁ ଆଜି ଟ୍ୟୁସନ ଯିବିନି, ଘରେ ପାଠ ପଢିବି। ଆଚ୍ଛା ହଉ ଠିକ ଅଛି, ଆଜି ତୋର କ୍ଲାସ ମୁଁ ଘରେ ନେବି। ତତେ ପଢେଇଲା ଦିନଠୁ ମୁଁ ଗୋଟିଏ ହେଲେ କ୍ଲାସ ଘରେ ନେଇନି। ଭଲ ମଣିଷ। ଠିକ ଅଛି ମୁଁ ବହି ଆଣୁଛି। ବାପା ବହି ନିଅ। କାଇଁ ଇତିହାସ ବହିଟେ ଦେଲୁ? କାଇଁ କହିଲୁ? ତାଜମହଲ କିଏ ତିଆରି କରିଥିଲେ? ମିସ୍ତ୍ରୀ ମାନେ ବା। ଆରେ ମୂର୍ଖ, ମୁଁ ପଚାରୁଛି ତାଜମହଲ କିଏ ତିଆରି କରାଇଥିଲେ? ସେଇଟା କହୁନା। ଠିକାଦାର ଠିକାଦାର। କାହିଁ ଗୋଟେ ମାରୁଛ କହିଲ ସକାଳୁ ସକାଳୁ? ଆରେ ମୂର୍ଖ, କହିଲେ କଣ ଠିକାଦାର? ଆରେ ମୂର୍ଖ, ଏତିକି ଜାଣିନୁ? ତାଜମହଲ ଟି ଶାହଜାହାନ ବନାଇଥିଲେ, ମୋଗଲ ରାଜା ଶାହଜାହାନ। ଏଟା ମନ ଥିଲା ଯେ, ଛାଡ ଆଉ ଗୋଟେ ପଚାର। ଆଚ୍ଛା ହଉ କହି, আকବରଙ୍କ ବାପାଙ୍କ ନାମ କଣ? ରାକେଶ ରୋଶନ। କାହିଁ ଗୋଟେ ରୁହ ବାପା, ଗୋଟେ ସବୁଦିନ ଗୋଟେ ମାରୁଛ। ଆରେ ମୂର୍ଖ, আকବରଙ୍କ ବାପାଙ୍କ ନାମ ହଉଛି ହ୍ୟୁମସ୍। ବାପା ଏଇଟା ବି ମନ ଥିଲା ଯେ, ଛାଡ। କାଇଁ ଏଇଟା ତ ହେଲା, କାଇଁ ତୋର ବିଜ୍ଞାନ ପଢା ଦେଲୁ, ବିଜ୍ଞାନରେ କେତେ ଜ୍ଞାନ ଅଛି ଦେଖିବା। ବାପା ବିଜ୍ଞାନ, ମୋର ବି ଜ୍ଞାନ, ସି ଜ୍ଞାନ, ଡି ଜ୍ଞାନ, ସବୁ ଜ୍ଞାନ ଭର୍ତ୍ତି କରି ରଖିଛି। ପଚାର, ଯୋଉଟା ପଚାରୁଛ ପଚାର, ଫଟାଫଟ ଉତ୍ତର ଦେବି। କାଇଁ କହିଲୁ ଦାନ୍ତ ନଥିବା ଦୁଇଟି ପଶୁର ନାମ? ଦାନ୍ତ ନଥିବା ଜେଜେ ବାପା ଜେଜେମା। ଆମେ ଦୁଇ କଣ ପଶୁ? ନାଇଁ ଜେଜେ ଏମିତି କହିଦେଲି। କାହିଁ ଗୋଟେ ମାରୁଛ? ରହୁନ ଗୋଟେ ବୁଝ, ଗୋଟେ କଥାଟା। ହଉ ଯା ଏବେ କଥା ହେଲା, କାଇଁ ତୋର ସାଧାରଣ ଜ୍ଞାନ ଉପରେ କେତେ ଅଛି ଜ୍ଞାନ ଦେଖିବା। ସାଧାରଣ ଜ୍ଞାନ? ତମେ କଣ ଜାଣିନ? ମୋ ନାଁ ପରା କାଠିଆ। ସାଧାରଣ ଜ୍ଞାନରେ ମୁଁ ଭାରି ପାଠୁଆ। ଯୋଉଟା ପଚାରୁଛ ପଚାର, ଫଟାଫଟ ଉତ୍ତର ଦେବି। କାଇଁ କହିଲୁ ଆଜି କଣ? ପଚାରିଲ ଆଜି ବା ଅଗଷ୍ଟ 15। ଆମେ ଆଜି କଣ ପାଇଥିଲୁ? ଆଜି ସେଉ ବୁନ୍ଦି ପାଇଥିଲୁ। ସେଇ ବୁନ୍ଦି ରହିଗଲ ଦୀପ୍ତ ଜୀବନ। ଆଚ୍ଛା ହଉ କହିଲୁ, ଗୋଟିଏ ବରାର ଦାମ 2 ଟଙ୍କା ହେଲେ 20 ଟଙ୍କାରେ କେତୋଟି ବରା ଆଇବ? ପଚାରିବା କିଛି ନଥିଲା ଯେ, ଏ ନୀତିଦିନିଆ ଘଟଣାରୁ ଗୋଟେ ପଚାରିଲେ। ମୁଁ ବା ଡେଲି ଡେଲି ଖାଉଛି। 11ଟି। ମୂର୍ଖ, କଣ ସବୁବେଳେ ଖାଲି ମୂର୍ଖ ମୂର୍ଖ କହୁଛ ମ?
ଜଗୁ ସାହୁ ଦୋକାନରେ 20 ଟଙ୍କାକୁ 11ଟା ଦିଏ, ତା ସହିତ ଗୋଟେ ଲାଭ ମୁଁ ସେଇଟା ମିଶି କହିଦେଇଛି। ରୁହ ମ, କଣ